ଷଣ୍ଢ ସବୁ ଆନ୍ଧ୍ରା ପଳାଉଛନ୍ତି, ଷଣ୍ଢ ପଳାଉଛନ୍ତି, ଷଣ୍ଢକୁ ଷଣ୍ଢକୁ ନେଇଯାଉଛନ୍ତି, ମାରି ଦେଉଛନ୍ତି। ଆମ ପାଇଁ ଏକ ବିପଜ୍ଜନକ କଥା। ଇଏ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ, ଷଣ୍ଢ ଯେମିତି ଆଉ ବାହାରକୁ ଯିବେନି। ଷଣ୍ଢ ରହିଲେ ତୁମେ ଇଞ୍ଜେକ୍ସନ୍ ଦେଇକିରି ତୁମେ ଛୁଆ ଜନ୍ମ କରୁଛ କି ଷଣ୍ଢ ଡାଇରେକ୍ଟ ଛୁଆ ହେଇପାରିବନି। ଷଣ୍ଢ ବଞ୍ଚିବା ଦରକାର, ଆମକୁ ଷଣ୍ଢର ଡାଇରେକ୍ଟ ଛୁଆ ଦରକାର। ଡାଇରେକ୍ଟ ଷଣ୍ଢ ସହିତ ଗାଈର ଯଦି ସଙ୍ଗମ ହେବ, ଯେଉଁ ଛୁଆ ଜନ୍ମ ହେବ ନିରୋଳା, ସେ ରୋଗ ନ ରୋଗବିହୀନ ଛୁଆ ଜନ୍ମ ହେବ ଏବଂ ଯେଉଁ କ୍ଷୀର ହେବ, ଯେଉଁ ଦେଶୀ କ୍ଷୀର ବାହାରିବ, ସେଇଟା ନିରୋଗୀ କ୍ଷୀର, ନିରୋଗୀ କ୍ଷୀର। ଦେଖନ୍ତୁ, ଷଣ୍ଢ ହେଉଛି, ଆମେ ଷଣ୍ଢକୁ ପୂଜା କରୁ, କିନ୍ତୁ ଯାହା ମୁଁ ଦେଖିଲି, ଯେଉଁ ଅନୁଭବ କଲି, ଷଣ୍ଢ ସବୁ ଆନ୍ଧ୍ରା ପଳାଉଛନ୍ତି। ଆମର ସିଆଡ଼େ ଷଣ୍ଢ ଏକାନି ଯାଉଛନ୍ତି କଲିକତା, ସିଆଡ଼େ ରାୟପୁର, ଇଆଡ଼େ ଆନ୍ଧ୍ରା। ଷଣ୍ଢ ପଳାଉଛନ୍ତି, ଷଣ୍ଢକୁ ଷଣ୍ଢକୁ ନେଇଯାଉଛନ୍ତି, ମାରି ଦେଉଛନ୍ତି। ଆମ ପାଇଁ ଏକ ବିପଜ୍ଜନକ କଥା, ସ୍ୱାଭିମାନର କଥା। ଷଣ୍ଢକୁ ଆମେ ପୂଜା କରୁ ଏବଂ ଷଣ୍ଢ ରାତି ରାତିରେ ଆମେ ଦେଖିଥାଉଛୁ ଷଣ୍ଢ ଶୋଇଛି, ସକାଳ ଯାକ କେଉଁ ଗାଡ଼ିରେ ଉଡ଼ିକି ତାକୁ କିଏ ନେଇକିରି ପଳାଉଛି, ଆନ୍ଧ୍ରା ପଳାଉଛି। ସନା ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ ପ୍ରଶ୍ନ କରିଥିଲି ଯେ ଷଣ୍ଢକୁ ଆମେ ବଞ୍ଚେଇବା କେମିତି? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି ଯାହା, ମୁଁ ତାହିଁରେ ଖୁସି ନାହିଁ। ମୋର ଭାଇ ଏକା ମନ୍ତ୍ରୀ, ମୁଁ ଖୁସି ନାହିଁ। ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ଗାଈ ଆଉ ଷଣ୍ଢ ବଞ୍ଚେଇବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ। ଅନ୍ୟ ରାଜ୍ୟକୁ କେମିତି ନ ଯିବେ, ଆମ ଷଣ୍ଢକୁ କେମିତି ନ ମାରିବେ, ସିଏ ହେଉଛି ଆମର ଦାୟିତ୍ୱ। ଏବଂ ସରକାରଙ୍କ ବିଶେଷ କରି ଇଏ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ, ଷଣ୍ଢ ଯେମିତି ଆଉ ବାହାରକୁ ଯିବେନି। ଷଣ୍ଢ ରହିଲେ ତୁମେ ଇଞ୍ଜେକ୍ସନ୍ ଦେଇକିରି ତୁମେ ଛୁଆ ଜନ୍ମ କରୁଛ କି ଷଣ୍ଢ ଡାଇରେକ୍ଟ ଛୁଆ ହେଇପାରିବନି। ଷଣ୍ଢ ବଞ୍ଚିବା ଦରକାର, ଆମକୁ ଷଣ୍ଢର ଡାଇରେକ୍ଟ ଛୁଆ ଦରକାର। ନା, କୃତ୍ରିମ ଉପାୟରେ ଯେଉଁ ସେ ସେଇଟା ଆମ ପୂର୍ବପୁରୁଷ ଯେଉଁଟା ଜାଣିଛନ୍ତି, ଆମେ ଯେଉଁଟା ଜାଣିଛନ୍ତି, ଡାଇରେକ୍ଟ ଷଣ୍ଢ ସହିତ ଗାଈର ଯଦି ସଙ୍ଗମ ହେବ, ଯେଉଁ ଛୁଆ ଜନ୍ମ ହେବ ନିରୋଳା, ସେ ରୋଗ ନ ରୋଗବିହୀନ ଛୁଆ ଜନ୍ମ ହେବ ଏବଂ ଯେଉଁ କ୍ଷୀର ହେବ, ଯେଉଁ ଦେଶୀ କ୍ଷୀର ବାହାରିବ, ସେଇଟା ନିରୋଗୀ କ୍ଷୀର, ନିରୋଗୀ କ୍ଷୀର। ସେଥିପାଇଁ ଷଣ୍ଢ ବଞ୍ଚିବା ଦରକାର, ଷଣ୍ଢର ଉତ୍ପାଦନ ଦରକାର, ଷଣ୍ଢ ବଞ୍ଚିବା ଦରକାର।